ଅନାମ ନମସ୍କାର ଲାଲମନ ଲାଲମନ ଆସରେ ଅନାନ ନେଲେ ତା ମା ହଉ ସାଙ୍ଗର ଦେଖିଦେ ନୀଳ ବାବୁ କିଏ ଆସ ନୀଳ ନା ତମେ ଛାଡ଼ିଦିଅ ଉଠିବ ବିସ୍କୁଟ ମାର ଦେ ମିନି ଚାତର କିଏ ଅଛ ଆସ ଏକର ବୁଲିବ ଏକର ଠିଆ ହବ ଆଡେ ମୋ ଘର ଆଡେ ଧରୁନ କିସୁ କିସୁ ବାଟର ଆଗରୁ କିସୁ ନମସ୍କାର କର କିସୁ ଟିକେ ଆଗରୁ ହଁ କିଏ କିସୁ ସିଧା ଠିଆ କିସୁ ଇଆଡେ ଇଆଡେ ଦିଅ ଦିଅ ବୁଢୀ ମାଙ୍କୁ ଦିଅ ବୁଢୀ